ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆମେ ଏକ ଏମିତି ଯୁଗରେ ବଞ୍ଚୁଛେ ଯେଉଁଠି ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ନିଜ ଭିତରକୁ ଯିବା ପାଇଁ ତା ପାଖରେ ସମୟ ନାହିଁ। ଆମ ପାଖରେ ଦାମୀ ଗାଡ଼ି ଅଛି, କିନ୍ତୁ ଶାନ୍ତିରେ ଯିବାକୁ ରାସ୍ତା ନାହିଁ। ଆମ ପାଖରେ ଏୟାର କଣ୍ଡିସନର ଅଛି, କିନ୍ତୁ ଶାନ୍ତିରେ ଶୋଇବା ପାଇଁ ନିଦ ନାହିଁ। କାହିଁକି? କାରଣ ଆମେ ସବୁବେଳେ ରେଜଲ୍ଟ ଓରିଏଣ୍ଟେଡ଼ ହୋଇଯାଇଛେ। ଛୋଟ ପିଲାଟିଏ ପଢ଼ିବା ପୂର୍ବରୁ ଭାବୁଛି, ମୁଁ ଟପର ହେବି ତ? ଜଣେ ବ୍ୟକ୍ତି ଚାକିରିରେ ଯୋଗ ଦେବା ପୂର୍ବରୁ ଭାବୁଛି, ମୋର ପ୍ରମୋସନ୍ ହେବ ତ? ଏହି ଫଳାଫଳର ଭୟ ଆମକୁ ଆଜିର ମୁହୂର୍ତ୍ତରେ ବଞ୍ଚିବାକୁ ଦେଉନାହିଁ। ଆଜି ମୁଁ ଆପଣଙ୍କୁ ସେଇ ମାଷ୍ଟର କି ବିଷୟରେ କହିବି, ଯାହା ଆପଣଙ୍କ ଜୀବନରୁ ଟେନସନ୍କୁ ସବୁଦିନ ପାଇଁ ଦୂରେଇ ଦେବ। ଭଗବାନ ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟ 47 ନମ୍ବର ଶ୍ଲୋକରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ବନ୍ଧୁଗଣ, ଏହି ଧାଡ଼ିଟିକୁ ଭୁଲ ବୁଝନ୍ତୁ ନାହିଁ। ଭଗବାନ କହିନାହାନ୍ତି ଯେ ଫଳ ମିଳିବ ନାହିଁ। ସେ କହିଛନ୍ତି, ଫଳ ଉପରେ ତୁମର ଅଧିକାର ନାହିଁ। ଧରନ୍ତୁ, ଆପଣ ଗୋଟିଏ ଆମ୍ବ ଗଛ ଲଗାଇଲେ। ଠିକ୍ ସମୟରେ ପାଣି ଦେବା, ଖତ ଦେବା ଓ ଯତ୍ନ ନେବା ଆପଣଙ୍କର ଅଧିକାର। କିନ୍ତୁ କେଉଁଦିନ ଗଛରେ ଫଳ ଆସିବ, କେଉଁଦିନ ଗଛରେ ଫଳ ପାଚିବ, ତାହା ପ୍ରକୃତିର ନିୟମ। ଯଦି ଆପଣ ପ୍ରତିଦିନ ଗଛକୁ ହଲାଇ ହଲାଇ ପଚାରିବେ, ଫଳ କାହିଁ? ତେବେ ଗଛଟି ମରିଯିବ ସିନା, କିନ୍ତୁ ଫଳ ଦେବ ନାହିଁ। ଯଦି ଆପଣ ଜଣେ ଛାତ୍ର, ତେବେ ପଢ଼ାପଢ଼ି ହେଉଛି ଆପଣଙ୍କର ପ୍ରୋସେସ୍ ଏବଂ ପରୀକ୍ଷା ଫଳ ହେଉଛି ଆଉଟକମ୍। ଯିଏ ପଢ଼ିବାକୁ ଭଲ ପାଇବ, ସେ ଟପର୍ ହେବ। କିନ୍ତୁ ଯିଏ କେବଳ ଟପର୍ ହେବାକୁ ଚାହିଁବ, ସେ ପଢ଼ିବା ସମୟରେ ବି ଟେନସନ୍ ରହିବ। ଆମେ ଯେତେବେଳେ କୌଣସି ଜିନିଷ ପ୍ରତି ଅଧିକ ଆସକ୍ତ ହୋଇଯାଉ, ସେତେବେଳେ ଆମର ବୁଦ୍ଧି କାମ କରିବା ବନ୍ଦ କରିଦିଏ। ଭୟ ଜନ୍ମ ହୁଏ। ଏହି ଭୟ ହିଁ ବିଫଳତାର ପ୍ରଥମ ପାହାଚ। ବନ୍ଧୁଗଣ, ଆମେ ତ ଜାଣିଲେ ଯେ ଆମକୁ କର୍ମ କରିବାକୁ ପଡ଼ିବ, କିନ୍ତୁ ଏହି ମନ ଶୁଣୁଛି କେଉଁଠୁ? ଭଗବାନ କହିଲେ, ଯିଏ ନିଜ ମନକୁ ଜିତିଛି, ମନ ତା'ର ସବୁଠାରୁ ବଡ଼ ବନ୍ଧୁ। ଆଉ ଯିଏ ମନର ଦାସ ହୋଇଯାଇଛି, ମନ ତା'ର ସବୁଠାରୁ ବଡ଼ ଶତ୍ରୁ। ଆଜିର ଡିଜିଟାଲ ଯୁଗରେ ମନକୁ ବଶ କରିବା ସବୁଠାରୁ କଷ୍ଟକର। ଆପଣ ପଢ଼ିବାକୁ ବସୁଛନ୍ତି, ମନ କହୁଛି, ଟିକେ ଇନଷ୍ଟାଗ୍ରାମ ରିଲ୍ ଦେଖିଦିଏ। ଆପଣ ଶୋଇବାକୁ ଯାଉଛନ୍ତି, ମନ କହୁଛି, ଟିକେ ନ୍ୟୁଜ୍ ଦେଖିଦିଏ। ମନ ଆପଣଙ୍କୁ ଚଲାଉଛି, ଆପଣ ମନକୁ ନୁହେଁ। ପତଞ୍ଜଳି ଋଷି କହିଥିଲେ ଯେ ଯୋଗଶ୍ଚିତ୍ତ ବୃତ୍ତି ନିରୋଧ, ଅର୍ଥାତ୍ ମନର ଏହି ଲଗାମହୀନ ଦୌଡ଼କୁ ରୋକିବା ହିଁ ଯୋଗ। ଭଗବାନ କୃଷ୍ଣ ମନକୁ ବାନ୍ଧିବା ପାଇଁ ଦୁଇଟି ମନ୍ତ୍ର ଦେଇଛନ୍ତି, ଅଭ୍ୟାସ ଓ ବୈରାଗ୍ୟ। ଅଭ୍ୟାସ: ମନକୁ ବାରମ୍ବାର ଗୋଟିଏ ଜାଗାରେ ସ୍ଥିର ରଖିବାକୁ ଚେଷ୍ଟା କରିବା। ଧରନ୍ତୁ, ଆପଣ ଗୋଟିଏ ପଥରକୁ କାଟିବାକୁ ଚାହୁଁଛନ୍ତି। ଥରେ ମାରିଲେ କିଛି ହେବ ନାହିଁ, କିନ୍ତୁ ବାରମ୍ବାର ଆଘାତ କଲେ ପଥର ବି କଟିଯାଏ। ସେମିତି ମନ ଯେତେ ଥର ବାହାରକୁ ଯିବ, ତାକୁ ସେତେ ଥର ଧରିକି ଆଣନ୍ତୁ। ଏହାକୁ ହିଁ ମାଇଣ୍ଡଫୁଲନେସ୍ କୁହାଯାଏ। ଦ୍ୱିତୀୟ ମନ୍ତ୍ରଟି ହେଉଛି ବୈରାଗ୍ୟ। ବନ୍ଧୁଗଣ, ଆଧୁନିକ ଯୁଗରେ ବୈରାଗ୍ୟର ମାନେ ଘର ଛାଡ଼ିବା ନୁହେଁ। ଏହାର ଅର୍ଥ ହେଉଛି ଅଦରକାରୀ ଜିନିଷରୁ ଦୂରେଇ ରହିବା। ଆଜିର ଯୁବପିଢ଼ି ପାଇଁ ବୈରାଗ୍ୟର ଅର୍ଥ ହେଉଛି ଯେଉଁ ସୂଚନା, ଯେଉଁ ଭିଡ଼ିଓ ବା ଯେଉଁ ଚିନ୍ତାଧାରା ଆପଣଙ୍କୁ ଲକ୍ଷ୍ୟରୁ ଦୂରେଇ ଦେଉଛି, ତାକୁ ନା କହିବାର ସାହସ। ଯେଉଁଦିନ ଆପଣ ଅସ୍ଥାୟୀ ସୁଖ ପ୍ରତି ମୋହ ଛାଡ଼ିଦେବେ, ସେହିଦିନ ମନ ଆପଣା ଆପେ ଶାନ୍ତି ହୋଇଯିବ। ବନ୍ଧୁଗଣ, ଶେଷରେ ଏତିକି କହିବି, ଜୀବନରେ ସଫଳତା ଓ ବିଫଳତା କେବଳ ଗୋଟିଏ ଗୋଟିଏ ପରିସ୍ଥିତି। ସମତ୍ୱମ ଯୋଗ ଉଚ୍ୟତେ। ସବୁ ଅବସ୍ଥାରେ ସମାନ ରୁହନ୍ତୁ। ଯଦି ଆପଣ ଫେଲ୍ ହୋଇଛନ୍ତି, ତେବେ ଭାବନ୍ତୁ ଏହା ଶିଖିବାର ଏକ ସୁଯୋଗ। ଯଦି ଆପଣ ସଫଳ ହୋଇଛନ୍ତି, ତେବେ ଅହଙ୍କାର କରନ୍ତୁ ନାହିଁ। ଆଜିଠାରୁ ଗୋଟିଏ ପ୍ରତିଜ୍ଞା କରନ୍ତୁ ଯେ ଫଳାଫଳର ଚିନ୍ତା ନ କରି ନିଜର 100% କର୍ମରେ ଲଗାଇବେ। ପ୍ରତିଦିନ କିଛି ସମୟ ନୀରବତାରେ ବସିବେ, ନିଜ ଉପରେ ବିଶ୍ୱାସ ରଖିବେ, କାରଣ ଆପଣଙ୍କ ଭିତରେ ସେହି ପରମାତ୍ମାଙ୍କ ଅଂଶ ଅଛି। ମନେ ରଖନ୍ତୁ, ଯାହାର ମନ ଶାନ୍ତ, ତା ପାଇଁ ପୁରା ପୃଥିବୀ ଏକ ପରିବାର ଏବଂ ପୁରା ଜୀବନ ଏକ ଉତ୍ସବ। ଆସନ୍ତୁ, ଗୀତାର ଏହି ଜ୍ଞାନକୁ କେବଳ ପଢ଼ିବା ନାହିଁ, ନିଜ ଜୀବନରେ ପ୍ରୟୋଗ କରିବା। ଜୟ ଜଗନ୍ନାଥ।